ସମସ୍ତଙ୍କୁ ତ୍ରିଦେବ ଫ୍ୟାସନରେ ବହୁତ ବହୁତ ସ୍ୱାଗତ। ତ ମୁଁ ଏତେ ଖୁସି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବି ଜଣେଇ ପାରିବିନି। ତ ଆପଣମାନେ ମୁଁ ଯେଉଁ ଛୋଟ ପ୍ରୟାସ କରିଥିଲି ମୋ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ନେଇକି, ଆପଣମାନେ ଇନଷ୍ଟାଗ୍ରାମରେ ବି ବହୁତ ଜୁଡ଼ିଛନ୍ତି, ବହୁତ ଭଲ ପାଇଦେଇଛନ୍ତି। ସବୁଠୁ ବେଶୀ ଖୁସି ଲାଗୁଛି ସେୟାର କରୁଛନ୍ତି, କାରଣ ଦେଖନ୍ତୁ ସମସ୍ତେ ସେୟାର ମାନେ ଗୋଟେ ଆପଣ ଆଉ ଜଣଙ୍କୁ ହେଲ୍ପ କରୁଛନ୍ତି। ତ ଆଜି ଆପଣମାନଙ୍କର ସେଇ ଯେଉଁ ଫଟୋ ସମସ୍ତେ ମାଗୁଛନ୍ତି ଫଟୋ ଭିଡ଼ିଓ, ତ ତାର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁକା ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର ସମସ୍ତଙ୍କ ଡିମାଣ୍ଡ ବେଶୀ ମହାରାଣୀ ଲେହେଙ୍ଗା ପାଇଁକା ରହୁଛି, ଡବଲ ଦୁପଟା ଲେହେଙ୍ଗା। ତ ସେସବୁର ଭିଡ଼ିଓ ମାନେ ସେସବୁ ଏବେ ଆପଣମାନଙ୍କୁ ମୁଁ ଦେଖେଇକି ତାର ପ୍ରାଇସ୍ ସହିତ କହିବି, ଆପଣମାନଙ୍କୁ ବହୁତ ସୁବିଧା ହେବ। ଆଉ ଯେଉଁ ସବୁ ପାର୍ଟିୱେର୍ ହେରିକା ଏସବୁ ଭିଡ଼ିଓ ନେକ୍ସଟରେ ଆସିଯିବ ଆପଣଙ୍କୁ ଧୀରେ ଧୀରେ। ତ ସେଥିଲାଗି ଆଇ ହୋପ୍ ଆପଣମାନେ ମାନେ ସେତିକି ଦିନ ଯାଏଁ ୱେଟ୍ କରିବେ, ଆଉ ଭଲ ପାଇବା ନିଶ୍ଚିନ୍ତ ଭାବରେ ଦେଉଥିବେ ଆଉ ସେୟାର ବି କରୁଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାରାଣୀ ଲେହେଙ୍ଗା ଦେଖେଇବି ସବୁ, ୱିଥ୍ ପ୍ରାଇସ୍ ବି ସ୍କ୍ରିନ୍ ଉପରେ ଆସିଯିବ, ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଏଇଟା ଗୋଟେ ଦେଖୁଛେ ମହାରାଣୀ ଲେହେଙ୍ଗା, ଯେଉଁଟା ମଲ୍ଟି କଲର୍ ଆମ ରାନୀ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ ୱିଥ୍ ମେରୁନ୍ରେ ଅଛି। ୟାର ଫ୍ଲେୟାର ଦେଖୁଥିବେ, ମୋ ଘର ମାନେ ଏ ସ୍ପେସ୍ଟା ଛୋଟ ପଡ଼ିଯାଉଛି। ଏଇଟା 6 ଫୁଟ୍ର ଘର, ଛୋଟ ପଡ଼ୁଛି ମାନେ କେତେ ଲମ୍ବା ଅଛି ଭାବିପାରୁଥିବେ, ଦେଖନ୍ତୁ। ଆଉ ୟାର କେନ୍କେନ୍ ବି ଆମର ତ୍ରିଫଲ୍ରେ ଅଛି। ତ ମହାରାଣୀ ଲେହେଙ୍ଗାର କେନ୍କେନ୍ ଦେଖନ୍ତୁ, ଡବଲ୍ ଆସୁଛି, ତ୍ରିଫଲ୍ ଆସୁଛି, ଏଇଟା ତ୍ରିଫଲ୍ କେନ୍କେନ୍। ଇଭିନ୍ କେନ୍ଭାସ୍ଟା ବି ୟାର ଯେଉଁଟା ଅଛି ମୋଟା ଅଛି, ମାନେ 4 କେନ୍କେନ୍ ବି ଆପଣ ସେଇଟା ଜାଣିପାରିବେ। ତ ପିନ୍ଧିକି ବି ଟିକେ ଦେଖାଉଛି, ଆପଣ ଜାଣିପାରିବେ ତାର ଫ୍ଲେୟାର୍ଟା କେମିତି କ'ଣ ଅଛି। ୟାର ଫ୍ଲେୟାର୍ ତ ଆପଣମାନେ ଦେଖିପାରୁଥିବେ, ୟାର ମାନେ ଦୁପଟା ସହିତ ଭିଡ଼ିଓ ଆପଣଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ଆପଣଙ୍କୁ ସ୍କର୍ଟ ଆଉ ପ୍ରାଇସ୍ ସବୁ ମୁଁ ଏଇ ଭିଡ଼ିଓରେ କହିଦେବି। ଏଇଟା ଆପଣଙ୍କୁ 17,000ରେ ମିଳିବ, ମାନେ 17,000 ଟଙ୍କା ୟାର ପ୍ରାଇସ୍ ଅଛି। ୟାର ତ ଶୋରୁମ୍କୁ ଆପଣ ଯିବେ ମାନେ 35-28ରୁ କେହି କମ୍ ନେବେନି, ଏତେ ଗ୍ୟାରେଣ୍ଟି ମୁଁ ଦେବି ଆପଣମାନଙ୍କୁ। ସମସ୍ତଙ୍କର ଏବେ ଇଚ୍ଛା କି କିଛି ୟୁନିକ୍ କଲର୍ ପିନ୍ଧିବା ପାଇଁକା, ଏଇଟା ଦେଖନ୍ତୁ ଗୋଟେ ୟୁନିକ୍ କଲର୍ ଅଛି। ୟାର କେଉଁ କଲର୍ ବି ଆକୁ କୁହନ୍ତି ମୁଁ ବି ଠିକ୍ସେ ଆପଣଙ୍କୁ ଜଣାଇ ପାରିବିନି। ଏଇଟା ରାଜୁଆଡ଼ି ୱାର୍କ ହେଇଛି, ତଳେ ସବୁ ହରିଣ ହେକା ଏମିତି ହେଇଛି। ଯେଉଁମାନେ ଚାହୁଁଛନ୍ତି ଟିକେ ହେଭି ଆଉ ସିମ୍ପଲ୍ ୱାର୍କ, ମାନେ ଉପର କାମ ହେଇନଥିବ ଖାଲି ବର୍ଡର୍ କାମ ହେଇଥିବ, ତାଙ୍କ ପାଇଁ ଏଇଟା ପରଫେକ୍ଟ ଅଛି। ୟାର ଦୁପଟା ବି ହେଭି ଅଛି, ଏଇଟା ଡବଲ୍ ଦୁପଟା ଅଛି। ଏଇଟା ଆପଣମାନଙ୍କୁ ୟାର ପ୍ରାଇସ୍ ଆପଣଙ୍କୁ ଆସିଯିବ 12,500। ଆଉ ୟାର ସବୁ ଯଦି ଦୁପଟା କେମିତି କ'ଣ ଅଛି କି ପିନ୍ଧିଲା ପରେ କେମିତି ଲୁକ୍ ଆସୁଛି ସେଇଟା ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିଦେବେ, କାରଣ ଏ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଏମିତି ଯଦି କଭର୍ କରିବି। ଏଇଟା ଗୋଟେ ବହୁତ ସୁନ୍ଦର କଲର୍ଟା ଅଛି, ଆମର ଓନିଅନ୍ କଲର୍ର ଲେହେଙ୍ଗାଟା ଅଛି। ତାର ବର୍ଡ଼ର ସବୁ ଦେଖନ୍ତୁ, ରାଜୁଆଡ଼ି ୱାର୍କ ହେଇଛି, ଏମିତି ଘୋଡ଼ା ହେଇଛି ଆଉ ସବୁ ରାଜା ରାଣୀ ଏମିତି ଟାଇପ୍ର ସବୁ ୱାର୍କ ହେଇଛି। ବହୁତ ସୁନ୍ଦର କଲେକ୍ସନ୍ଟା ଅଛି। ଏବେ ତ ରାଜୁଆଡ଼ି ତ ବହୁତ ଟ୍ରେଣ୍ଡିଂରେ ଅଛି, ୱିଥ୍ ଏଇ ଲେହେଙ୍ଗାଟା ଆମର ଟ୍ରିପଲ୍ କେନ୍କେନ୍ରେ ରହୁଛି। ୟାର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 12,000 something ଅଛି। ଆପଣଙ୍କୁ ସେଥିରେ ବି ଡିସ୍କାଉଣ୍ଟ ମିଳିଯିବ, ତ ସବୁ ଲେହେଙ୍ଗାରେ ଆପଣଙ୍କୁ କିଛି କିଛି ଡିସ୍କାଉଣ୍ଟ ମିଳିଯିବ, ତ ସେଥିପାଇଁ ଟେନସନ୍ ନେବେନି। ଆଉ ଆପଣମାନଙ୍କର ବଜେଟ୍ ଫ୍ରେଣ୍ଡଲି ପ୍ଲେସ୍ ହିଁ ହେଉଛି ଆମର ତ୍ରିଦେବ ଫ୍ୟାସନ୍। ରାନୀ କଲର୍ର ଲେହେଙ୍ଗା ଅଛି, ଏଇଟା ଆମର ଡବଲ୍ ଦୁପଟା ଅଛି ଆଉ ଡବଲ୍ କେନ୍କେନ୍ରେ ଅଛି। ସାଜନି ଲେହେଙ୍ଗା ଏହାର ଫ୍ଲେୟାର୍ ତ ଦେଖୁଥିବେ ବହୁତ ବଡ଼ ଅଛି, ଯେଉଁମାନେ ଟିକେ ହାଲକାରେ ଚାହୁଁଛନ୍ତି ସେଥିପାଇଁ ଏଇଟା ଡବଲ୍ କେନ୍କେନ୍ରେ ଅଛି। ଦେଖୁଛି ଏହାର ଫ୍ଲେୟାର୍ଟା ବି ଦେଖାଇ ଦେଉଛି, ଆପଣ ଦେଖିବେ ଦେଖନ୍ତୁ ଫ୍ଲେୟାର୍ ଏହାର କେତେ ମସ୍ତ ଅଛି। ଆଉ ଏହାର ଡବଲ୍ ଦୁପଟା ବି ଅଛି ମେରୁନ୍ କଲର୍ରେ। ଏସବୁ ଭିଡ଼ିଓରେ ଆପଣ ଯେମିତିକି କହିଥିଲି ଇନଷ୍ଟାଗ୍ରାମ ଭିଡ଼ିଓରେ ପାଇଯିବେ। ତ ଏହାର ସବୁ କଲର୍ କ'ଣ କ'ଣ ଅଛି ଆପଣଙ୍କୁ ଉପରୁ ହିଁ ଦେଖିକି ଦେବି, ଜାଣିଲେ ଆଇଡ଼ିଆ ଆସିଯିବ। ରାମା କଲର୍ଟା ଅଛି, ମାନେ କିଛିଟା ଆମର କୃଷ୍ଣ କଲର୍ ବି କୁହେ ଆମେ। ଦେଖନ୍ତୁ ୟାର ମେରୁନ୍ କଲର୍ କମ୍ବିନେସନ୍ ସହିତ ବହୁତ ସୁନ୍ଦର ଲାଗୁଛି, ଆଉ ୟାର ବି ବହୁତ ସୁନ୍ଦର ସୁନ୍ଦର କଲର୍। ଗୋଟେ ଦେଖିଲେ ୟାର ରାନୀ କଲର୍, ଏଇଟା ମଷ୍ଟାର୍ଡ, ଏଇଟା ଯେତେଟା ବି କଲର୍ ଅଛି ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ସେ ଭିଡ଼ିଓ ସବୁ ଇନଷ୍ଟାଗ୍ରାମରେ ପିନ୍ଧି ସାରିଲା ପରେ ମିଳିବ, ଆଉ ଏବେ ଆପଣମାନଙ୍କୁ ଉପର ସବୁ ସେଇଟା ଦେଖାଇ ଦେବି, ଦେଖିଲେ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି ସାଜନୀର। କାରଣ ଏଗୁଡ଼ା ସବୁ ଭାରି ଅଛି, ସବୁ ଖୋଲିକି ଦେଖାଇବାଟା ତ ଜାଣିଛନ୍ତି ବହୁତ ମାନେ କଷ୍ଟକର କାମ, ଆପଣଙ୍କୁ ଫିର୍ ବି ଯେତିକି ପାରୁଛି ଦେଖାଇ ଦେବି। ତ ସବୁ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ ଅଛି, ୟାର ସବୁ ପ୍ରାଇସ୍ ଆପଣ ଜାଣିଛନ୍ତି, ଖାଲି କଲର୍ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟା ବି ଆପଣମାନଙ୍କର ୟା ଦେହରୁ ଦରକାର ଥିବ, ଯଦି ଜଲ୍ଦିରେ କେହି ଜାଣୁଛନ୍ତି ସ୍କ୍ରିନ୍ସଟ୍ ମାରିକି ବୁକ୍ କରିବା ପାଇଁକା ପଠାଇ ପାରିବେ। ଆଡ଼ଭାନ୍ସ ଦେଇଦେଲେ ଆମେ ବୁକ୍ କରିକି ଆପଣଙ୍କ ସାଇଡ଼୍ରେ ରଖିଦେବୁ, 2-3 ଦିନ ଭିତରେ ଆସିକି ନେଇଯିବେ। ଗୋଟେ ଦିନରେ ବି ଆପଣଙ୍କର ସବୁ ଜିନିଷ ସେଲ୍ ହେଇଥିବ, ଆପଣ ମେ ବି ଏଇ ଜିନିଷ ଆସିକି ଖୋଜିଲା ବେଳକୁ ବି ଆପଣଙ୍କୁ ମିଳୁନଥିବ। ଆଉ ୟାର ଗ୍ରୀନ୍ କଲର୍ ବି ଆପଣଙ୍କୁ ଦେଖାଉଛି ଏଠି ନା ଅଛି ସାଇଡ଼୍ରେ ଦେଖିବୁ, ଗ୍ରୀନ୍ କେତେ ସୁନ୍ଦର କଲର୍ଟା,
बॉटल ग्रीन सहित मेरून रो कॉम्बिनेशन तो आपण माने सबुले जानिथिबे साड़ी रे पिंधि के जानिथिबे एटा तो सहज लहंगा आहुरी सुंदर लागुछि सबुथर फ्लेयर भी मस्त अछि आपण माने सबुर गोटे गोटे देखै दैछि बा से ओडा तांगर कलर डिफरेंस देखौछि एटी सब पार्टी वेयर अच्छी किसी कम रेंज ब्राइडल लहंगा अच्छे यही सब इंडिविजुअल वीडियो करके आपको गोटे गोटे करदेवि आप आराम से पाइपारे आ कलेक्शन भी भलसे देखिपर जो मैंने दूर बाटर भी आसुँचा बुक करके रखिकी आसपर ना भुवनेश्वर जो मैंने आसुँचे भी आराम से आसपर बास गोटे दिन आग जो मैंने दूर बाटर आस गोटे दिन आगु कल करेंगे जो मैंने पाखु आसुँचा वन आवर पूर्व कल करके आज आमर भिडियोटा आपको कमी लगे निश्चित भाव कमेंट बक्स जनइबे आउ जो मैंने आड्रेस जाना चाहूँगी प्रीवियस वीडियो चेक करें फिर भी मुझे कमेंट बक्स रे नंबर आउ आड्रेस देदेवि आपने आराम से जापर जो मैंने न जापारे देन कल करके बुझीपारे आमर ये लोकेशन टाइम तो प्रीवियस वीडियो देखिए जानते फिर भी जो मैंने जानी यहाँ आचार्य पाखर छक पाखर जहाँ को भी दुकानी पचारे भुवनेश्वरी मंदिर से माने कोई देबे भुवनेश्वरी मंदिर ठीक पचघर 324 प्लॉटटा आमर अच्छी आउ आपर को आसा पूर्व टे कल करदे देन आसवे आमर टाइमिंग हूँ सका 10:00 राति 8:00 पर्यटन भितर जल्दी आस ट्राए करेंगे इनके सब जो मैंने अर्जेंट बाहर आसुँचे बहुत दूर से मैंने कल करके आगुरी चाहिए आसपारे तो थैंक यू आज वीडियो को एडियन करुच्छे आशा करुँ आपड़ो हेल्पफुल्प हेल्पफुल लाइक सेयार एंड सब्सक्राइब करेंगे थैंक यू फर व्वाचिंग।